ଆପଣମାନେ ଜାଣିଛନ୍ତି +3 ସେକେଣ୍ଡ ଫେଜ୍ର ଆବେଦନ ଚାଲିଛି ଏବଂ ଆଜି ହେଉଛି +3 ସେକେଣ୍ଡ ଫେଜ୍ ଆପ୍ଲାଏ କରିବାର ଶେଷ ଦିନ ବା 26 ଅଗଷ୍ଟ 2024 ସୋମବାର। ଆଜି ରାତି 11:45 ସୁଦ୍ଧା ଆପଣମାନଙ୍କୁ ସେକେଣ୍ଡ ଫେଜ୍ ପାଇଁ ବା +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଅଫିସିଆଲ ନୋଟିସ୍ ବା ଅଫିସିଆଲ ଗାଇଡଲାଇନ୍ସରେ କ୍ଲିୟରଲି ମେନସନ୍ ହେଇଛି। ଯେହେତୁ କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ଫେଜ୍ 1ରେ ଆପ୍ଲାଏ କରିଛନ୍ତି ସେମାନେ ଫେଜ୍ 2ରେ ଆପ୍ଲାଏ କରିପାରିବେ, ତେଣୁ ଅନେକ ସଂଖ୍ୟକ ପିଲା ଏତେ କମ୍ ସମୟ ଅବଧି ଭିତରେ ହୁଏତ ଆବେଦନ କରି ନ ପାରନ୍ତି, କିନ୍ତୁ ପୂର୍ବ ଗାଇଡଲାଇନ୍ସ ଅନୁସାରେ କ୍ଲିୟରଲି ମେନସନ୍ ଅଛି ଯେ ଆଜି ରାତି 11:45 ସୁଦ୍ଧା ଆବେଦନ ଶେଷ ହେବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଆପଣମାନେ ଏବେ ଯାଇ ଜଲ୍ଦି +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, +3 ସେକେଣ୍ଡ ଫେଜ୍ର ଆବେଦନ ସମୟ ବଢ଼ିବ କିମ୍ବା ସମୟ ବଢ଼ିବ ନାହିଁ ଏ ସମ୍ପର୍କିତ କୌଣସି ସୂଚନା ବର୍ତ୍ତମାନ ସରକାରଙ୍କ ତରଫରୁ ବା ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିନାହିଁ। ହୁଏତ ବଢ଼ିପାରେ, ନ ବଢ଼ି ବି ପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ ବା ଯଦି ଆପଣମାନଙ୍କ ସେକେଣ୍ଡ ଫେଜ୍ରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆଜି ରାତି 11:45 ସୁଦ୍ଧା ଆପଣମାନେ ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଯେମିତି ଆପଣମାନେ ପୂର୍ବରୁ +3 ଆପ୍ଲାଏ କରୁଥିଲେ ସେମ୍ ପ୍ରୋସେସ୍ ରହିବ। ବହୁତ ସହଜରେ ଚାହିଁଲେ ମଧ୍ୟ ଆପଣ ନିଜ ଫୋନ୍ ସାହାଯ୍ୟରେ ଆପଣମାନେ +3 ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଦେଖିପାରିବେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିସାରିଛନ୍ତି, ମନେ ରଖନ୍ତୁ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିସାରିଛନ୍ତି ସେମାନଙ୍କ ପାଇଁ ଏଡ଼ିଟିଂ ଅପସନ୍ ରହିଲା। ଏଡ଼ିଟିଂ ଅପସନ୍ ପୁଣି କ'ଣ ପାଇଁ ଆସେ? ସପୋଜ୍ ଯେଉଁ ପିଲା କମନ୍ ଆପ୍ଲିକେସନ୍ ଫର୍ମ ବା ଆପ୍ଲିକେସନ୍ ଫର୍ମରେ କିଛି ବି ମିଷ୍ଟେକ୍ କରିଥିବ, ସେ ପିଲା 27 ଅଗଷ୍ଟ ଦିନ 10ଟାରୁ ଏଡ଼ିଟିଂ କରିପାରିବ। ଏଠି ସେମାନେ ଲେଖି ନାହାନ୍ତି ଯେ ଆପଣଙ୍କର ଏଡ଼ିଟିଂ କେବେ ଶେଷ ହେଉଛି। ହୁଏତ କାଲି ବା ଆବେଦନ ଶେଷ ହେବା ପରେ ଏବଂ 27 ଅଗଷ୍ଟ 10ଟା ଭିତରେ ଆପଣଙ୍କ ହେଇଥାଇପାରେ, କିମ୍ବା 27 ଅଗଷ୍ଟ ଦିନ 10ଟା ପରଠାରୁ ଆପଣ ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଲଗ୍ଇନ୍ କରି ଯଦି କିଛି ବି ମିଷ୍ଟେକ୍ କରିଥାନ୍ତି ତାହାକୁ କରେକ୍ସନ୍ କରିପାରିବେ। ମନେ ରଖିବେ, ଏଡ଼ିଟିଂ ସମୟରେ ବା ଏଡ଼ିଟିଂ ଟାଇମ୍ ପିରିୟଡ଼ ସମୟରେ ଆପଣ କୌଣସି ନୂଆ କାପ୍କୁ ଆପ୍ଲାଏ କରିପାରିବେ ନାହିଁ ବା ନୂଆ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଯାହା ବି ଆପଣମାନେ ଆପ୍ଲାଏ କରିବେ ଆଜି ରାତି 11:45 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ବା କରିବେ ସେମାନେ କିଛି ବି ମିଷ୍ଟେକ୍ କରନ୍ତୁ ନାହିଁ। ପିଲାମାନେ ମିଷ୍ଟେକ୍ କରନ୍ତି, ତାଙ୍କ ଭୁଲରେ ନେମ୍ ମିଷ୍ଟେକ୍ ଥିବ, ଭୁଲରେ କଲେଜ ନା ମିଷ୍ଟେକ୍ ଥିବ। ଯେଉଁ ପିଲା CBSE କିମ୍ବା ଅଦର ବୋର୍ଡ଼ରୁ ଆସିଥାନ୍ତି ସେମାନେ ତାଙ୍କ ମାର୍କ ପକାଇଲା ବେଳେ ମିଷ୍ଟେକ୍ କରନ୍ତି। ତ ଏଇ ଟାଇପ୍ର ଯଦି ମିଷ୍ଟେକ୍ ଆପଣମାନଙ୍କୁ ଆସିବ, ଆପଣମାନଙ୍କ ଏରର୍ କରେକ୍ସନ୍ ଟାଇମ୍ରେ ଅସୁବିଧା ହେବ, ଆପଣମାନଙ୍କୁ ହୁଏତ ଆଡ଼ମିସନ୍ ନ ମିଳିପାରେ। ତେଣୁ ଆପଣଙ୍କ ହାତରେ ସୁଯୋଗ ଅଛି। ତେଣୁ ଆପଣମାନେ କ'ଣ କରିବେ, ଯେଉଁ ଏଡ଼ିଟିଂ ଡେଟ୍ ଅଛି 27 ଅଗଷ୍ଟ ଦିନ 10ଟା ପରଠାରୁ ଆପଣମାନେ ଏଡ଼ିଟିଂ କରିନେବେ। ମନେ ରଖିବେ, କୌଣସି ମିଷ୍ଟେକ୍ କରିବେନି। ହୁଏତ ପିଲାମାନେ କାଷ୍ଟ ରିଜର୍ଭେସନ୍ ଟାଇମ୍ରେ ମିଷ୍ଟେକ୍ କରନ୍ତି, ଭୁଲରେ SC ଜାଗାରେ ST ଦେଇଥିବେ, ଜେନେରାଲ ଜାଗାରେ ଭୁଲରେ SC ଦେଇଥିବେ। ଏମିତି ମିଷ୍ଟେକ୍ କଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ତେଣୁ ଯାହା ବି ଆଡ଼ମିସନ୍ କରୁଛନ୍ତି ଧ୍ୟାନର ସହିତ କରନ୍ତୁ। ଯଦି ବି କିଛି ଭୁଲ ଅଛି 27 ଅଗଷ୍ଟ ଦିନ 10ଟା ପରେ ତାକୁ ଏଡ଼ିଟ୍ କରିପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସମୟସୀମା ବଢ଼ିବାର ନେଇ ବା ଆବେଦନର ସମୟସୀମା ବଢ଼ିବା ନେଇ କୌଣସି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦି ଆସେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନଙ୍କ ମନରେ +3 ସେକେଣ୍ଡ ଫେଜ୍ ରିଲେଟେଡ଼୍ କିଛି ବି ଡାଉଟ୍ ଅଛି, ଆପଣମାନେ ଚାହିଁଲେ ଗୋଟେ ଟେଲିଗ୍ରାମ ହଉ ପଚାରି ପାରିବେ। ମୁଁ ଟେଲିଗ୍ରାମର ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ଆମ କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଜଏନ୍ ହେଇ ମୋତେ ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ଧନ୍ୟବାଦ।